ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତା ରାଣୀ। ତ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଅଛୁ ନ୍ୟୁ ଜଲପାଇଗୁଡ଼ି ଜଙ୍କସନ୍। ତ ଆଜି ଆମ ଟ୍ରେନ୍ ଅଛି ନ୍ୟୁ ଜଲପାଇଗୁଡ଼ିରୁ ହାୱଡ଼ା ଟ୍ରେନ୍ ଅଛି। ତ ଆପଣ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ ଆମେ କେଉଁ କେଉଁ ଭିଡ଼ିଓ ଆସିବ। ତ ଆପଣ ଯଦି ଭିଡ଼ିଓ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ମୋତେ ବି ଟିକେ ଇଣ୍ଟରେଷ୍ଟ ଆସିବ ନେକ୍ସଟ ଭିଡ଼ିଓ କରିବା ପାଇଁ। ତ ଆମେ ଯାଉଛୁ ବନ୍ଦେ ଭାରତ। ଗାଡ଼ି ନମ୍ବର ଅଛି 2232 ବନ୍ଦେ ଭାରତ ଏକ୍ସପ୍ରେସ୍। ଇଏ ନ୍ୟୁ ଜଲପାଇଗୁଡ଼ି ଟୁ ପର୍ ମାନେ ସପ୍ତାହରେ ପ୍ରତ୍ୟେକ ଦିନ ଅଛି। 3ଟାରୁ ବାହାରିବ, 7ଟା ଭିତରେ ପହଞ୍ଚିଯିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଇଏ ଅଧିକାଂଶ କିଲୋମିଟର 500ରୁ 800 କିଲୋମିଟର ଡିଷ୍ଟାନ୍ସରେ ମାନେ ଭିତରେ ହିଁ ଯିବ, ତାର ଅଧିକ ଯିବନି। ଏଥିରେ ଆପଣ 8ରୁ 16 କୋଚ୍ ଅଛି। ତ ଇଏ 2019ରେ ଆମ ଇଣ୍ଡିଆନ୍ ରେଲୱେ ଦ୍ୱାରା ଷ୍ଟାର୍ଟ ହେଇଥିଲା। ତ ଏଥିରେ ଆପଣ ଦୁଇ ପ୍ରକାର କୋଚ୍ ଦେଖିବାକୁ ମିଳିବ, ଗୋଟେ ଏସି କୋଚ୍ ଆଉ ଗୋଟେ ସିସି କୋଚ୍। ଆମର ସିସି କୋଚ୍ ଆମ ଟିକେଟ୍ କନଫର୍ମ ହେଇଛି। ତ ଚାଲନ୍ତୁ, ଆମ ସିଟ୍ ଖୋଜିବା। ଇଏ ଆମ ସିଟ୍ କୁଆଡ଼େ ଗଲା, କୁଆଡ଼େ ଗଲା? ଓ, ଇଏ ହେଉଛି ଆମ ସିଟ୍ ନମ୍ବର ସିଟ୍। ତ ସିଏ ଅଟଲ, ସେ ମଝିରେ ଅଛି ମୋ ସିଟ୍। ଇଏ ହେଉଛି ଆମ ବଡ଼ ଭାଇ। ତ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ। ଆଉ ଏଥିରେ ଆମକୁ କ'ଣ କ'ଣ ଖାଇବା ଦେଉଛନ୍ତି, ସେୟା ବି ଆପଣ ଦେଖିବେ। ଭିଡ଼ିଓରେ ରୁହନ୍ତୁ। ଇଏ ହେଉଛି ଏସି କୋଚ୍, ମାନେ ଏକ୍ଜିକ୍ୟୁଟିଭ୍ କୋଚ୍। ତ ଆର ଟିକେଟ୍ ପ୍ରାଇସ୍ ଟିକେ ଅଧିକ ରହୁଛି ସିସି କୋଚ୍ରୁ। ତ ଏଭରେଜ୍ ସେମ୍ ସେମ୍ ଆସିବ, ମାନେ ଖାଇବା କ୍ୱାଣ୍ଟିଟି କ୍ୱାଲିଟି ବି ସେମ୍ ଆସିବ। ଖାଲି ଟିକେ କମ୍ଫର୍ଟେବଲ୍ ଦେଖିବାକୁ ଗଲେ ଏସି କୋଚ୍ ଟିକେ ଭଲ ଅଛି। ଆଉ ତ ଟ୍ରେନ୍ ଷ୍ଟାର୍ଟ ହେଇଗଲା, ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଷ୍ଟାର୍ଟ ହେବାର ଅଧଘଣ୍ଟାରେ ପରେ ଆମ ସ୍ନାକ୍ସ ଆସିଯାଇଛି। ତ ଇଏ ହେଉଛି ପପକର୍ଣ୍ଣ, ସେଇଠି ଅଛି ପପକର୍ଣ୍ଣ। ଇଏ ହେଉଛି ଚା, ଗରମ ପାଣି ଦେଲେ ତା ସହ ମିଶେଇ ପିଇବା ହବ। ଇଏ ଟମାଟୋ ସସ୍, ଇଏ ହେଉଛି ମାନେ ଜୁସ୍ ଗୋଟେ, ଆଉ ଇଏ ହେଉଛି କଚୋଡ଼ି। ତ ଚାଲନ୍ତୁ ଖାଇବା, କେମିତି କ'ଣ ଅଛି। ଭାଇ, ସମୟ ଆସି 8ଟା 9, ଆଉ କଣ୍ଟ୍ରୋଲ୍ କରିହେଲାନି। ତ ଖାଇବା ବି ଆମ ଆସିଯାଇଛି। ତ ଖାଇବାରେ କ'ଣ କ'ଣ ଆମର ଇଣ୍ଡିଆନ୍ ରେଲୱେ ଆଇଆର୍ସିଟି ଆସିଛି, ତ ଚାଲନ୍ତୁ ଦେଖିବା। ତ ଆଉ କଣ୍ଟ୍ରୋଲ୍ ଖାଇବାରେ, କାହିଁକିନା ମୋ ଚିକେନ୍ ନନଭେଜ୍ ଅର୍ଡ଼ର ମୋର ଥିଲା। ଅର୍ଡ଼ରଟା ମାନେ ଏ ଟିକଟ୍ ସହିତ ମିଶିକି ଅଛି, ଇନକ୍ଲୁଡ଼ ଅଛି। ତ ଆପଣ ଯଦି ଟିକଟ୍ ନେଉଛନ୍ତି, ମାନେ ସେତେବେଳକୁ ଆପଣ ଅପସନ୍ ଆସିବ ୱିଥ୍ your food yeah with food. ତ ଚାଲନ୍ତୁ, ଇଏ ହେଉଛି ଆଳୁ ଭଜା। ତାପରେ ସିଏ ହେଉଛି କ'ଣ ଦେଖିବା। ଓ ମାଇ ଗଡ଼୍, ଇଏ ଚିକେନ୍, ଯାହାକି ମୁଁ ଅର୍ଡ଼ର କରିଥିଲି। ଚିକେନ୍ ମୁଁ ଅପସନ୍ ଥିଲା, ମୁଁ ଚିକେନ୍ ଦେଇଥିଲି। ତ ଇଏ କ'ଣ ଅଛି? ଇଏ ହେଉଛି ଡାଲି। ତାପରେ ଇଏ ଭାତ ଲାଗୁଛି, ମୋତେ ଲାଗୁଛି ଭାତ ହେଇଥିବ, ଆଉ ତ କିଛି ନାହିଁ। ଆଉ ଏତିକି ଆଇଟମ୍। ହଁ, ଭାତ ଠିକ୍ ଅଛି। ଆଉ ସେ ରୁଟି, ଇଏ ଆଚାର, ଆଉ ଇଏ ହେଉଛି ଦହି। ଦହି ମୋ ଫେଭରାଇଟ୍, ମିଠା ଦହି ଖାସ କରି। ଭାଇ, କେତେ ଜୋର ସେଲ୍ ମାଛ ଫିଟେଇ ହେଉନି, ଟୋଟାଲି ବାହାର କରି ହେଉନି। ଆଉ ଇଏ ସ୍ପୁନ୍ଟା ଅଛି। ଆଉ ତ ଆପଣ ଦେଖିଲେ କ'ଣ କ'ଣ ଆଇଆର୍ସିଟିସିରୁ ଆସିଛି। ତ ଆକୁ ଆମେ ଖାଇ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ହେଉଛି। I Hope, ଭାବୁଛି ଭଲ ଥିବ ଟେଷ୍ଟ। କ୍ୱାଲିଟି ଦେଖିଲେ ତ ଲାଗୁଛି କ୍ୱାଲିଟି ଠିକ୍ ଅଛି। ତ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ତ ଚାଲନ୍ତୁ। ଆଉ ମୁଁ କନଫ୍ୟୁଜନ୍, ଫାଷ୍ଟ କ'ଣ ରୁଟି ଖାଇବି ନା ଭାତ ଖାଇବି, କନଫ୍ୟୁଜନ୍ ଅଛି। ନାଇଁ, ଭାତ ହିଁ ଖାଇଦେବା, ଆଉ ତାପରେ ରୁଟି ଖାଇବା। ଆଉ ଭାଇ, ଏମାନଙ୍କର ଭେଜ୍ ତ ଏମାନଙ୍କ ଆସିନି, ଏମାନେ ଅପେକ୍ଷା କରି ଅଛନ୍ତି। ଏମାନେ ଭାଇ ଭୋକ ଲାଗି ମନ ବହୁତ ମନ ଦୁଃଖ। ହଉ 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 ଭାଇ, ଆସିବ। କ'ଣ ଇନ୍ ହେଉଛ ଭାଇ? ଟେଷ୍ଟ କଲି ଏ ରାଇସ୍, ଭଲ ଅଛି, ଟେଷ୍ଟ ଭଲ ଅଛି। ଇଏ ଚିକେନ୍ ନର୍ମାଲ୍ ଖାଇବାରୁ ଆୟା ଚଳିବ, ଭଲ, ସେତେ ବି ଖରାପ ନାହିଁ, ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି ତ, ଟେଷ୍ଟ ବି ଚିକେନ୍ ଭଲ ଅଛି। ଏ ଆଚାର, ଆଚାରଟା ବି ମୋତେ ଲାଗୁଛି ଭଲ ଥିବ ସବୁଠୁ। ହଉ ଭାଇ, ଚାଲ, ମୁଁ ଖାଉଛି ତ। Thank you Indian ରେଲବାଇ, IRCTC.